Hi friends, welcome to my channel Amazing Explore। दोस्तों माय नेम इज रजत। दोस्तों मैं आज आपको एक गुम्फा मालिनी दिखाने ले आया हूँ। दोस्तों एक रहस्यमय गुम्फा आपको दिखाऊंगा। आपको कैसा लगा वीडियो में? दक्षिण द्वार घोषरामाल पश्चिम द्वार देवगाह उत्तर द्वार देवगढ़ प्रधान चारि द्वार बुढ़ी ठाकुर ये पांडव मान फुटबॉल प्रमाण एगुड़ा सब अक्षर गुड़ाक थिला शिलालिपि लेखा गुड़ाक एटा कार पाद द्रौपदी अच्छा यार कहल यही भितर ये कौन थिला भाया तुमको जना पड़ू यार को टे आस ये 10 अवतार चिन्ह गुड़ाक आम पिला दिन देखी देखा गला ना पूरा इच्छा लिभि जाऊ सब जगह पाद जोड़ाक या मुंड या हाथ ये झड़ी पड़ू ये सब अक्षर थिला जोड़ा
ट्राफिक भाया छक भी अच्छी ସେଇଠି ଯଦି ଭେମିଳି ଦେଲ ସରିଗଲା କଥା ଯିଏ ପଇଛି ମୁଇଁ ପଇବି ବୋଲଛି ଏ ବାବା ମନା କରୁଛନ୍ତି ମୋତେ ବୋଇଲେ ତୁମେ ଯଦି ପଇସିଯିବ ନ ଫେରିଲେ ବି ମୋର ଚିନ୍ତା ନାହିଁ ହେଲେ ଥାନା ଆଇଲେ ବୋବାଜିକି କୁଆଡ଼େ ପ୍ରଧାନକୁ ନରବଳି ଦେଇଯିବ ତ ପଇସା କରିକି ଦେଖା ମଲା ତ ବାନ୍ଧ ବୋବାଜିକି ଆରେଷ୍ଟ ସେଟା ବି ଗୋଟେ କଥା ନାହିଁ ଥିଲା ବୁର୍ଲା ୟୁନିଭର୍ସିଟିର ରିଟାୟାର୍ଡ଼ ପ୍ରଫେସର ମିଟିଂ କହିଲା ମୁଁ ଗୁମ୍ଫା ବିଷୟରେ ପିଚି କରୁଥିଲି ଭାରତରେ ବହୁତ ଗୁମ୍ଫା ହେଉଛି ବୋଇଲା ଏଇ ଗୁମ୍ଫାଟା 20,000 ବର୍ଷ ତଳର ତିଆରି ସେଠୁ ମୁଇଁ ମିଟିଂରେ ଠିଆ ହେଇକରି କହିଲି ଆଜ୍ଞା ମୋର ଗୋଟେ ଅନୁରୋଧ କ'ଣ ପୃଥିବୀଟା କେତେ ବର୍ଷ ହେବ ତିଆରି ହେଇଛି ପୃଥିବୀଟା ତିଆରି ହେଲା ପଛେ ଏଇଟା ହେଇଛି କି ହେଇକି କହୁନ କହିଲା ନାହିଁ ଆଉ ବେଳେ ବେଳେ ଭୟଙ୍କର ଦୃଶ୍ୟ ବି ଏଠି ଦେଖାଯାଉଛି ସହଜେ ଯେଉଁ ଲୋକ କେବେ ନାହିଁ ଏବେ ଶୋଇପାରିବନି ରହିପାରିବନି ସବୁ ଆଶ୍ଚର୍ଯ୍ୟ ହେଉଛନ୍ତି ବାବା ନଥିଲେ ବି ମୁଁ ଏକେ ରହୁଛି କି ଦୃଶ୍ୟ ଭୟଙ୍କର ବିକଟାଳ ଶବ୍ଦ ହବ ନହେଲେ ଗୋଟେ ଏଡ଼େ ସାପ ଯୋଉଦିନ ନାମ କୀର୍ତ୍ତନ ହବ ସେଇଟା ଗୋଟେ ସାପ ଏତିକି ନମ୍ବା ସାଙ୍ଗମାନେ ଆମେ ସେଠୁ ମଠରୁ ପଳେଇ ଆସିଛୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ କମେଣ୍ଟ କରିକି କହିବେ କେମିତି ଲାଗିଲା ଭିଡ଼ିଓ ଆପଣଙ୍କୁ